ଏଇଟା ଆଉଟଟା ବୋଲା ଆଉଟଟା କହିଲେ ତୁ କଣ କେନ୍ଦ୍ରା ଡେଗିରେ କେନ୍ଦ୍ରା ଆଉ କଣ କଲୁ କି କଣ କଲୁ ଆଜି ସକାଳେ ଯୋଉ ଖେଳ ହଉଥିଲା ତୁ କେମିତି କେନ୍ଦ୍ର ଭୁଲ କରୁ କ୍ରିକେଟରେ ମୋର ଯଦି ଜ୍ଞାନ ତମ ବାପଜାଦାର ସହକାର ନୁହଁ ଚାଲ ଛଅ ବଜା ନଅ କିଣ ବାଢିଦେବି ଖାଇବ ଏତେ କଥା କହୁଛି କୋଉଠି ନ ଛିନି ଶୁଣୁ ମୋ କଥା ଶୁଣ ଏଇଠୁ ଜୀବନ ଆରମ୍ଭ ହେଲା ସେ ମାଇକ୍ କୁ ମାରିକିରି ଏଠିକି ଆଣ ଏକାଠି ଦିଟା କଲା ସେଠି ଉଠିବ ଛାତ୍ରଙ୍କୁ ପାଠ ପଢେଇ ଦେଇଛି ଶୀଘ୍ର ପରୀକ୍ଷାର ବ୍ୟବସ୍ଥା କର ନହେଲେ ସେ ପାଠ ଭୁଲିଗଲେ ତମେ ପରୀକ୍ଷାରେ ଫେଲ୍ ହେଇଛି ନିହଟ ତ ଏବେ ଲାଗିଗଲା ଆରେ ମୁଁ କହୁନି ତମ ଭାଇକୁ ଯିଏ ମାରିଛି ତମେ ତାକୁ ଛାଡ଼ିଯିବ କିନ୍ତୁ ଠିକ୍ ସମୟକୁ ଅପେକ୍ଷା କର କିନ୍ତୁ ବାବନକୁ କେମିତି ମାରିପାରିବ ଆରେ ଯୁଦ୍ଧରେ ନିଜର କି ପରର କେହି ନଥାଏ ନନା ହବୁ ପରା ଦାନା ନବୁନି।